ଅମ୍ବିକା ଆଶ୍ରମରେ ଅଭିଷେକ ଉତ୍ସବ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କୋପାରୀରେ ଥିବା ଅମ୍ବିକା ଆଶ୍ରମରେ ପ୍ରତିଷ୍ଠାତା ଗୁରୁ ଓଙ୍କାର ମୁନି ଉଦାସୀନଙ୍କର ଦେହାନ୍ତ ପରେ ବାବା ଶୁଭେନ୍ଦୁ ମୁନିଙ୍କ ମହନ୍ତ ଭାବେ ଅଭିଷିକ୍ତ କରାଯାଇଛି। ଗୁରୁଙ୍କ ଦେହାନ୍ତ ପରେ ମହନ୍ତ ଭାବେ ଶୁଭେନ୍ଦୁ ମୁନିଙ୍କ ନାମକୁ ଘୋଷଣା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସି ଶୁଭେନ୍ଦୁ ମୁନି ବାବାଙ୍କ ଉତ୍ତରୀ ଫୁଲମାଳା ଓ ତିଲକ ଦେଇ ଅମ୍ବିକା ମନ୍ଦିର ଦାୟିତ୍ୱ ଦେଇଥିଲେ। ଏହି ଉତ୍ସବରେ ବାହାର ରାଜ୍ୟରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ମୁନି ଋଷିଙ୍କର ସମାଗମ ହୋଇଥିଲା। ଏହି ଆଶ୍ରମଟିକୁ 1978 ମସିହାରେ ଦିବଂଗତ ଓଙ୍କାର ମୁନି ଉଦାସୀନଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିବା ବେଳେ ଶୁଭେନ୍ଦୁ ମୁନି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ। ଉପସ୍ଥିତ ମୁନି ଋଷିମାନେ ମନ୍ତ୍ରପାଠ କରି ଶୁଭେନ୍ଦୁ ବାବୁଙ୍କୁ ମହନ୍ତ ଅନୁସରଣରେ ବସାଇଥିଲେ। ଶୁଭେନ୍ଦୁ ବାବୁ କୋପାରୀରେ ଅମ୍ବିକା ଆଶ୍ରମ ପାହାଡ଼ର ଜଗନ୍ନାଥ ଆଶ୍ରମରେ ଦାୟିତ୍ୱ ତୁଲାଇବେ। ଏହି ଅଭିଷେକ ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ମଠର ମଠାଧୀଶଙ୍କ ସମେତ ସାଧୁସନ୍ଥଙ୍କ ସମାବେଶ ହୋଇଛି। ଏହି ଉତ୍ସବ 3 ଦିନ ଧରି ପାଳନ କରାଯାଇଛି। ଖଇରାରୁ ହିମାଂଶ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଫ। ଆବଶ୍ୟକ ସହଯୋଗ କଲ୍ୟାଣ ସେବା।